ଆଲୋ, ମୋ ବାୟା ବସାରୁ ବାୟା ଚଢ଼େଇଟାକୁ କିଏ ଚୋରି କରି ନେଇଗଲା ଲୋ। କୋଉଠି ଅଛ ତୁ ସାରିଆ? କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ? ସାରିଆ। ହଁ। ଆଲୋ, ଜାଣିଛୁ, ବିନୁ ସାନୁଟା ମୋର ବାହା ହେଇଯାଇଛି ଲୋ। ଇଏ ତ ଖୁସିର କଥା, ଏମିତି ଅଧୈର୍ଯ୍ୟ ହଉଛ କାହିଁକି? ନାଇଁ ଲୋ, ସେଇଟା ସେ ମାଗୁଣୀ ମର୍ଦ୍ଦରାଜର ଝିଅକୁ ବାହା ହେଇଯାଇଛି। ଆଉ ମୁଁ ଯାହା ଅନୁମାନ କରୁଛି, ଏସବୁ ପଛରେ ସେ ମାଗୁଣୀ ମର୍ଦ୍ଦରାଜର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ସିଏ ବଡ ଜାତି, ଆମେ ଛୋଟ ଜାତି। ତୁ କହ ସାରିଆ, ଏ ବାହାଘର କେମିତି ହବ? ତମେ ଅଧୈର୍ଯ୍ୟ ହୁଅନି, ଦେଖିବ ସବୁ ଠିକ ହେଇଯିବ। ତା ଛଡା ସାନୁଟା ଆମର ଶିକ୍ଷିତ, ସେ ଯାହା ନିଷ୍ପତ୍ତି ନେଇଥିବ ଠିକ ନିଷ୍ପତ୍ତି ନେଇଥିବ। ଭାଇ। ହଁ ସାନୁ। ସାନୁ ଭାଇ ଆସୁଛି। ହଁ? ତା ସହିତ ଗୋଟେ ଝିଅଟେ ବି ଆସୁଛି। ସାନୁ ଆସୁଛି? ହଁ। ଆସିଗଲି ନୁହେଁ ଭାଇ, ସାଥିରେ ଗୋଟେ ଖୁସି ଖବର ନେଇ ଆସି। ହଁ, ଆରେ ତୁ ଆସିଛୁ ସାନୁ? ଏ ମୋ ଭାଇ ଆସିଛି ରେ। ଆଉ ସେଇ ଖୁସି ଖବରଟା ହେଲା, ମୁଁ ଗୋଟେ ବଡ ମେଡିକାଲରେ ଚାକିରି ପାଇଛି। ହଁ, ତୁ ଚାକିରି ପାଇଛୁ? ଏ ଚଣ୍ଡୀ, କହିଲୁ ମୁଁ କେତେ ଟଙ୍କା ଦରମା ପାଇବି? କହ କହ। ଆରେ, କେତେ ଟଙ୍କା କହୁନୁ? ଭାଇ, ମୋର ହଁ? ମାସକୁ 60,000 ଟଙ୍କା। 60,000? ହେ ମା ତାରିଣୀ, 60 କେତେ ଦିନ ହଜାର ପରେ ଟଙ୍କା। ତମେ ଆମ ଗୁହାରି ଶୁଣିଛ ଠାକୁରେ, ଆମ ଗୁହାରି ଶୁଣିଛ। ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋଉ, ଯାହା କରିଛ ତମେ ମାନେ କରିଛ। ଏଇ ଭାଇ, ଏ ସୃଷ୍ଟିର ପ୍ରଥମ ଭାଇ, ଆରେ ଯିଏ ଢୋଲ ବଜେଇ ତା ଭାଇକୁ ଆଜି ଡାକ୍ତର କରିଛି, ଡାକ୍ତର। ଭଲ ହେଲା, ମଝିଆ ଭାଇ ଡାକ୍ତର ଚାକିରି କଲା। ଏଥର ମୋ ହାତ ଅପରେସନ ହେଇଯିବ, ମତେ ଆଉ କେହି କେମ୍ପି ବୋଲି କହିକି ଚିଡେଇବେନି। ସାରିଆ, ଆଲୋ ମୋ ଭାଇ ଡାକତର ହେଲା, 60,000 ଟଙ୍କା ଦରମା ପାଉଛି। ଆମ ଦୁଃଖ ସବୁ ସରିଗଲା ଲୋ ସାରିଆ, ଆମ ଦୁଃଖ ସବୁ ସରିଗଲା। ଭାଇ, ଭାଉଜ, ଗୋଟେ କଥା କହିଥାନ୍ତି। କଣ କହିବାର ଅଛି କୁହ। ଅଛି, କହୁନୁ। ମାନେ ମୁଁ ଆରେ କଣ ଏମିତି ମାନେ ମାନେ ମୁଁ ମୁଁ ହଉଛୁ? ଏ ଯାହା ଭାଇ। କହିବାର ଅଛି ସିଧା ସିଧା କହୁନୁ। ଏ ଭାଇ, ତୁ ଯାହା କହିବା କଥା ମୁଁ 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 ତୁ ତୁ କଣ ହଉଛୁ? ଏ ଯାହା କହିବା କଥା ଭାଇ ଭାଉଜଙ୍କୁ କହିଦଉନୁ। ଏଇ ସାନୁ। କଣ ହେଇଛି କିରେ ସାନୁ? ଆରେ ଭାଇଟା ଆଗରେ କହିବାକୁ ତତେ କାହିଁକି ତୋ ମୁହଁରୁ ଝାଳ ବାହାରୁଛି? କଣ ହେଇଛି, ସିଧା ସିଧା ଖୋଲିକି କହୁନୁ। ଏ ସାନୁ, ମୋ ଧନଟା ପରା, କଣ କହିବାର ଅଛି କୁହ। ନାଇଁ, ମାନେ ମୁଁ ସାନୁ। କଥାଟା କହିଲା ବେଳକୁ ଏମିତି ଥଙ୍ଗ ଥଙ୍ଗ କଣ ହଉଛ ଯେ? ତମେ ଯଦି ନ କହିପାରୁଛ ତାହେଲେ ମୁଁ କହିଦଉଛି। ଏ ତମେ କିଏ ବା? ମୋ ପରିଚୟଟା ମୁଁ ନିଶ୍ଚୟ ଦେବି, କିନ୍ତୁ ସାନୁ କହିପାରୁନଥିବା କଥାଟା ପ୍ରଥମେ ମୁଁ କହିସାରେ। କହିଦିଅ ମା, କଥାରେ କିନ୍ତୁ କାହିଁ ରଖୁଛ? କହିଦଉନ। ଠିକ ଅଛି, ଶୁଣ। ଆଜିଠାରୁ ତମେ ସମସ୍ତେ ସାନୁକୁ ଭୁଲି ଯାଅ, କାରଣ ତାଙ୍କର ମୋର କୋର୍ଟ ମ୍ୟାରେଜ ସରିଛି ଆଉ ଆସନ୍ତା ତିଥିରେ ତାଙ୍କର ମୋର ମ୍ୟାରେଜ ହବ। ନାଇଁ ମା, ନାଇଁ, ଏ ବାହାର କେବେ ସମ୍ଭବ ନୁହଁ ମା। ଆମେ ବଡ ଜାତି, ରାଜା ଘର, ଆମେ ଛୋଟ ଜାତି। ତା ଛଡା ଆମେ ପରା ତମ ଘରର କ୍ରୀତ ଦାସ। ଏ ବାହାଘର କେମିତି ହବ? ହେଇପାରିବନି ମା, ଏ ବାହାଘରଟା କେବେ ହେଇପାରିବନି। ଆଲୋ ଏ ମା, ସାନୁ ହଉଛି ଆମ ଜୀବନ। ତାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନ ସବୁ ହସ ଖୁସିକୁ କବର ଦେଇ ଦେଇଛନ୍ତି। ତୁ ତାକୁ ଆମ ପାଖରୁ ଅଲଗା କରନା ମା, ଅଲଗା କରନା। ବୋଉ, ତା ନହେଲେ ମୁଁ କହି ଝାଟି ମାଟିରେ ରହିଥାନ୍ତି ନା ସତୀକୁ ଛାଡ଼ି କୌଣସି ମଳି ମୁଣ୍ଡିଆ ଝିଅକୁ ମ୍ୟାରେଜ କରିଥାନ୍ତି? ଭାଉଜ ବୋଉ, ଭଲ ହବ ତମେ ସତୀ କଥାରେ ରାଜି ହେଇଯାଅ। ଏ ଭାଇ, ତୁ ଏମିତି ବଦଳି ଜାଣିଲ ଭାଇ। ଏ ଝିଅଟା ଜମାରୁ ବି ଭଲ ନୁହେଁ। ଆକୁ ତୁ ଧକ୍କା ମାରିକି ଘରୁ ବାହାର କର। ଆଲୋ କେମ୍ପି, ତୁ କି ଭାଷଣ ମାରୁଛୁ ବା? ହେ, ମୁଁ ଏକା ଏ ଘରୁ ଯିବିନି, ମୋ ସହିତ ସାନୁ ବି ଏ ଘରୁ ଯିବ। ନାଇଁ, ସେମିତି କହନି ମା। ମୋ ସାନୁ ଆମକୁ ଛାଡ଼ି କେବେ କୁଆଡ଼େ ଯିବନି। ସାନୁ ହଉଛି ଆମ ଜୀବନ। ଯିବା ନା, କହିଲି ପରା ସେ ମୋ ସାଙ୍ଗରେ ଯିବେ ବୋଲି। ତା ଛଡ଼ା ତମେ ତ ଛୋଟ ଲୋକ ଗୁଡାକ, ତମ ପାଖରେ ରହିକି ସେ କଣ କରିବେ? ମୋର ଏଡେ ବଡ ଘର ପଡିଛି ସେଠି, ଖାଲିଟାରେ କାହିଁ ପଡି ରହିବେ? ନାଇଁ ମା, ସାନୁକୁ ତ ଆମ ପାଖରୁ ଅଲଗା କରିଦେଲା ମା, ଅଲଗା। ହେ, ଚୁପ୍ ମତେ ଛୋଟ ଲୋକ କୋଉଠିକାର, ଦେହରୁ ଭଣ ଭଣ ଗନ୍ଧ ବାହାରୁଛି। ଚାଲିଲେ। ମା। ସାନୁ, ମୁଁ ସାଡେ ଗାଡିରେ ୱେଟ୍ କରୁଛି, ଜଲ୍ଦି ଆସ।